ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ଆମେ ଆପଣଙ୍କ ପାଖରେ ସୁରତର ବିଭିନ୍ନ ସ୍ଥାନରେ ଓଡ଼ିଆମାନେ ପାଳନ କରୁଥିବା ପର୍ବପର୍ବାଣି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆମେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଦର୍ଶନ କରି ଆସୁଅଛୁ। ଏବେ ଆମର ଏକ ନୂତନ ପ୍ରୟାସ ଭାରତ ବଚାଓ ଆନ୍ଦୋଳନର ଦ୍ୱାରା ଅନୁପ୍ରାଣିତ ଆମର ଟୁଲୁ ଭାଇଙ୍କର ଦ୍ୱାରା ପ୍ରାକୃତିକ ଉପାୟରେ ଆମେ ନିଜର ରୋଗକୁ କିପରି ନିବାରଣ କରିବା ସେ ବିଷୟରେ ଆଜି ଆମେ ଜାଣିପାରିବା ସେ ବିଷୟରେ। ତ ଚାଲନ୍ତୁ ଆମେ ଆମ ଗହଣରେ ଥିବା ଟିଲୁ ଭାଇଙ୍କ ଠାରୁ ଆମେ ସେ ବିଷୟରେ ଜାଣିବା। ଆଜି ଆମେ ଡାଇବେଟିସ୍ ବିଷୟରେ ଜାଣିବା, ତ ଏହା କ'ଣ ସେ ବିଷୟରେ ଆମେ ଜାଣିବା, ଏହାର ଉପଚାର କେମିତି ହୁଏ ସେ ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ଯେଉଁ ଡାଇବେଟିସ୍ ଆପଣ କହିଲେ, ଡାଇବେଟିସ୍ ସାଧାରଣତଃ ଆମେ ଦୁଇ ପ୍ରକାର ଜାଣୁଛେ, ଗୋଟେ ବଂଶାନୁଗତ ଆଉ ଗୋଟେ ଏମିତି ପ୍ରାରମ୍ଭ ଯେଉଁଟାକି ହେଉଛି କହୁଛେ କି ଏବେ ମୋର ଡାଇବେଟିସ୍ ନଥିଲା ଡାଇବେଟିସ୍ ହେଇଯାଉଛି। ଯେଉଁ ବଂଶାନୁଗତ କହୁଛନ୍ତି ସେଇଟା ବି ଗୋଟେ ଜିନିଷ କହିବାକୁ ଗଲେ ଆମେ ଭୁଲ କହିବୁ। ବଂଶାନୁଗତ କହିବାକୁ ଗଲେ ସେଇଟା ବି ଗୋଟେ ପ୍ରକାର ଭୁଲ କହିବି, କାହିଁକିନା ଆଉ ଯେଉଁ ବଂଶାନୁଗତ ଆମେ କହୁଛେ, ଯଦି ବଂଶାନୁଗତ ହେଇଥାନ୍ତା ତାହେଲେ ଆମେ ଛୋଟ ଛୁଆବେଳୁ ହୋଇଥାନ୍ତା। ଆମେ କ'ଣ କରୁଛେ ନା, ଯେମିତିକି ଠିକ୍ 40, 35, 38 ହେଲା ମାନେ ଡାଇବେଟିସ୍ ଷ୍ଟାର୍ଟ ହେଇଯାଉଛି। ସେଥି ସେ ହେଉଛି ଦୁଇ ପ୍ରକାର, ସେଥି ଗୋଟେ ହେଉଛି ଆମ ଶରୀର ଭିତରେ ଯେଉଁଟାକି ଏନଜାଇମ୍, ଯେଉଁକି ଶରୀର ଭିତରେ ଉପରେ ଯଦି ଆମେ ଯେଉଁଟା କହିବାକୁ ଗଲେ ଡାଇବେଟିସ୍ ପାଇଁ ଦେଖନ୍ତୁ, ଆମେ ବହୁତ ଲୋକଙ୍କୁ ଡାଇବେଟିସ୍କୁ ସହି ଠିକ୍ ବି କରିଦେଇଛୁ। ସେଥିରେ ଲୋକଙ୍କୁ ଦିଆଯାଉଛି ଗିଲୋଇ ମାନେ ଯେଉଁଟାକି ଆମ ଓଡ଼ିଆ ଭାଷାରେ ଗୁଳୁଚି କହୁଛନ୍ତି, ଆଉ ଗୋଟେ ହେଉଛି କଲରା ପତ୍ର, ଆଉ ଗୋଟେ ହେଉଛି ଉଦମ୍ବର ଯେଉଁଟାକି ଆମେ ଢିମ୍ବିରି ଫଳ କହୁଛେ, ଆଉ ହେଉଛି ଶିଲାଜିତ ମାନେ ଇଏ ଯେଉଁ ଉଦମ୍ବର, କଲରା ପତ୍ର ଆଉ ଗୁଳୁଚି ଏହା ସମଭାଗ ରହିବ ଶୁଖିଲା, ପୁଣି ତା ସହିତ କିଛିଟା ଶିଲାଜିତ ମିଶିବ ଶୁଦ୍ଧ ଶିଲାଜିତ, ୟାକୁ ଯଦି ପ୍ରୟୋଗ କରାଯାଏ ତାହେଲେ ନିଶ୍ଚିତ ଭାବରେ ଯେଉଁ ଡାଇବେଟିସ୍ ଯେଉଁ ଭାଇମାନଙ୍କୁ ହେଉଛି ପୁରା କଣ୍ଟ୍ରୋଲ ହୋଇଯିବ। ଆଉ ଗୋଟେ ହେଉଛି ସବୁଠୁ ପ୍ରତ୍ୟେକ ଗାଁରେ ବି ଉପଲବ୍ଧ, ଗାଁରେ ଘର ଘର ବି ଉପଲବ୍ଧ, ଆଗ ତାକୁ ପ୍ରତ୍ୟେକ ଖାଇବା ପିଇବାରେ ସବୁଥିରେ ପ୍ରୟୋଗ କରୁଥିଲେ, ଆଜିକାଲି ସବୁ ବନ୍ଦ ହୋଇଗଲାଣି, ଯେଉଁଟାକି ଆମେ ଜାଣିଛୁ ପେଶୁ ଜାଣିଛନ୍ତି ଆପଣ, ଯେଉଁଟାକି ହିନ୍ଦୀରେ ଅଲସି କହୁଛନ୍ତି, ଆଉ ପେଶୁକୁ ଯଦି ଆମେ ଟିକିଏ ତାକୁ ତାୱାରେ ଗରମ କରିକି କାଚ ବୋତଲ ରଖିଦେବେ, ପ୍ରତ୍ୟେକ ଦିନ ଖାଇସାରିଲା ପରେ ଯଦି ଗୋଟେ ଗୋଟେ ଚାମଚ ଆମେ ତାକୁ ଖାଇକି ଚୋବେଇ ଚୋବେଇ ଖାଇକି ପୁଣି ପାଣି ପିଉଛେ ବୋଲେ ସେଥିରେ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ ହେଉଛି। ଏଗୁଡ଼ାକ ଆମେ ବହୁତ ପରୀକ୍ଷିତ ବି କରୁଛୁ ଆଉ ଏଥିରେ କମିଯାଉଛି। ଆଉ ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ଡାଇବେଟିସ୍ ସୁରୁଆତ ହେଉଛି, ପ୍ରଥମେ ପ୍ରବଳ ମାତ୍ରାରେ ପିସାବ ହେବ, ଭୋକ ବି ଲାଗିବ, ତାକୁ ସେତେବେଳେ କଣ୍ଟ୍ରୋଲ ହେଇଯିବାକୁ ପଡ଼ିବ, ଯଦି କଣ୍ଟ୍ରୋଲ ହେଲେ ତାହେଲେ ମଧ୍ୟ ସେ ଠିକ୍ ଭାବରେ କାମ କରିବ, ବୁଝିଲେ। ଯାହା ହଉ, ଆପଣ ଖୁବ୍ ସରସ ଭାବରେ ଆମକୁ ଡାଇବେଟିସ୍ ବିଷୟରେ ଆଜି ଆମକୁ କହିଲେ। ଯଦି ଆପଣଙ୍କୁ ଆଉ କିଛି ରୋଗ ବିଷୟରେ, ପ୍ରାକୃତିକ ଉପଚାର ବିଷୟରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ଅଛନ୍ତି ତେବେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 8690853567। ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁରତ ଓଡ଼ିଆ ନ୍ୟୁଜ୍, ଫେସବୁକ୍ରେ ମଧ୍ୟ ଅଛି ଆମର ସୁରତ ଓଡ଼ିଆ ନ୍ୟୁଜ୍, ତ ଆପଣ ଆମକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।